ଆଜି ଆମେ ଆସିଛୁ ମାଛ ମାର୍କେଟ ମାଛ ନେବା ପାଇଁ। ଏଠି ଆମକୁ ମାଛ ଖାଇବା ଆଗରୁ ସବୁବେଳେ ଟିକେ ବହୁତ ପ୍ଲାନିଂ କରିବାକୁ ପଡ଼େ, କାହିଁକି ନା ଓଡ଼ିଶା ପରି ଏଠି ଭୋରୁ ଭୋରୁ ମାଛ ଦୋକାନ ଖୋଲେନି। ଖୋଲିଲା ବେଳକୁ ସେ ଦିନର 10ଟା 11ଟା ବେଳକୁ ଖୋଲେ। ଆଉ ସନ୍ଧ୍ୟାରେ ଯେତେ ଭେରାଇଟି ଆଉ ଯେଉଁ ଟିକେ ବହୁତ ଫ୍ରେଶ୍ ମାଛ ମିଳେ ନା, ସେଇଟା ଦିନରେ ତ ବିଲକୁଲ ବି ନାହିଁ। ସେଥିପାଇଁ ଯେବେ ବି ମାଛ ଖାଇବାର ଇଚ୍ଛା ହୁଏ, ଆଗ ଦିନ ରାତିରେ ନେଇ ରଖିଦେଉ, ତା ପରଦିନ ରାନ୍ଧିକି ଖାଉ। ଆଜି ସ୍ୱାମୀଙ୍କ ମନ ପସନ୍ଦର ପମ୍ପଲେଟ୍ ଆଉ ମୋ ମନ ପସନ୍ଦର ରୋହି ମାଛ ନେଇ ଆସିଥିଲୁ। ପମ୍ପଲେଟ୍କୁ ସେମାନେ ଦେଖନ୍ତୁ କେତେ ଭଲସେ ସୁନ୍ଦର ଭାବରେ ସଫା କରିଦେଇକି ଆଉ ମଝିରୁ ଟିକେ କଟ୍ ମାରିଦେଇକି ଦେଇ ଦେଇଛନ୍ତି। ମୁଁ ତାକୁ ଧୋଇ ଧୁଆକି ଆଣିକି ଫ୍ରିଜରେ ରଖିଦେଇଥିଲି। ଆଉ ସେ ପମ୍ପଲେଟ୍ରେ ଆଜି ମୁଁ ଭାବିଲି ଟିକେ ରବା ଫ୍ରାଏ ବନେଇଦେବି। ମାଛରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲେମ୍ବୁ ରସ, କିଚେନ୍ କିଙ୍ଗ ମସଲା ଆଉ ଅଦା ରସୁଣ ପେଷ୍ଟ ଦେଇ ଭଲସେ ମ୍ୟାରିନେଟ୍ କରି 15 ମିନିଟ୍ ରଖିଦେଇଥିଲି। ସେପଟେ ସୁଜିରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ମିଶାଇ ରଖିଦେଲି। ତାପରେ ମାଛକୁ ସୁଜିରେ ଦେଇ ଏପାଖ ସେପାଖ ବଢ଼ିଆ ସେ କୋଟ୍ କରିଦେଲି ଆଉ ଏକ୍ସଟ୍ରା ସୁଜି ଗୁଡ଼ାକୁ ଝାଡ଼ିକି ତଳେ ପକାଇଦେଲି। ଗରମ ତେଲରେ ଧୀମା ଆଞ୍ଚରେ ଦୁଇ ପାଖରେ କଡ଼କଡ଼ିଆ ହେବା ପର୍ଯ୍ୟନ୍ତ ଭାଜିଦେଲି। ସତ କହିବି, ଏଇଭଳିଆ କ୍ରିସ୍ପି ରବା ଫ୍ରାଏର ସ୍ୱାଦ ହିଁ ଅଲଗା ଥାଏ, କାହିଁକି ନା କେତେ ଗୁଡ଼ା ସମୁଦ୍ର ମାଛ ଅଛି, ସେଗୁଡ଼ାକ ସିର୍ଫ ଭଜା ହେଲେ ହିଁ ଭଲ ଲାଗେ, ଝୋଳ କଲେ ଏତେ ଟେଷ୍ଟ ଲାଗେନି। ଲାଷ୍ଟ ଟାଇମ୍ ଏମିତି ଫିସ୍ ଫ୍ରାଏ ଆମେ ଗୋଆରେ ଖାଇଥିଲୁ। ସେବେଠୁ ସ୍ୱାମୀ କହୁଥିଲେ ଟିକେ ରବା ଫ୍ରାଏ ବନାଅ ବନାଅ ବୋଲି। ଫାଇନାଲି ଆଜି ତାଙ୍କର ଇଚ୍ଛାଟା ମୁଁ ପୂରା କରିଦେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ଭଲ ହେଇଛି।